नमस्कार जय जगन्नाथ सब रेडी तो चालू संस्था तार पर ना हूँ मधुसूदन दास ଏଇଟା ତ କାଟିବୁ obviously ଆଇନ ନିଜ କହିଲେ ଏଇଟା କାଟିବୁ ନା ଯେମିତିକୁ ସେମିତି ଅଛି ତୁ ଠିକ ଅଛି ଠିକ ଅଛି ମଧୁବାବୁ ପାଖକୁ ଯାଇ କଣ ମଧୁବାବୁ ଦୁଃଖରେ ଆଉ ଗୋଟେ ଫଟୋଟେ ନେଇଯିବ ଅନ୍ଧାର ଦେଖା ମଧୁବାବୁ ଭଲ ଅଛ ତ ପିନ୍ଧୁଥିଲେ ନାଇଁ ମଧୁବାବୁ ଭଲ ଅଛନ୍ତି ତ ଏଇ ମଧୁବାବୁ ସେତେବେଳେ ବୁଟ୍ ପିନ୍ଧୁଥିଲେ ନାଇଁ ମଧୁବାବୁ ବା ପ୍ରଥମ ସବୁଥିରେ ଆଣିଥିଲେ ଓଡ଼ିଶାର ପ୍ରଥମ ସବୁଥିରେ ଆମେ ତ ଆଣ୍ଠେଇକି ପଡ଼ିବା ଏମିତି ଭଲ ଖେଳିକି ନା କ'ଣ କଥା ଶିଖିବାକୁ ପଡ଼ିବ ଶିଖିବାକୁ ପଡ଼ିବ ତାକୁ କମ୍ପ୍ଲେନ୍ ଦେଲେ ସେ ଛୁଆ ଯିବ ଭଲ ସ୍ପିଡ୍ କ'ଣ କହିବାକୁ ଚାହୁଁଛୁ କିଛି ନାହିଁ କହୁନୁ ନା କହିବାକୁ ଚାହୁଁଛି ପିଟି ହେଇଯିବ ମୁହଁରେ ସହିଯିବା ଆଉ କ'ଣ କରିବା ଆଉ ତାଙ୍କ ଛାତି ପୁରା କୁଣ୍ଡେ ମୁଣ୍ଡ ହେଇଯାଉଛି ଭିଡ଼ିଓ ହେଉଛି ତା ଡ୍ରେସ୍ ତା ପ୍ୟାଣ୍ଟଟା ଦେଖି ସେ ଯେଉଁ ମାନେ କେଉଁଥିରେ ନୁହଁ ନା କୋଉଥିରେ ଆମେମାନେ ସବୁଥିରେ ଆମେମାନେ ଖାଲି ପାଠରେ ଆଉ କେଉଁଥିରେ ନୁହଁ ସବୁଥିରେ ଆମେ ମଲ୍ଟି ଟ୍ୟାଲେଣ୍ଟେଡ୍ ଆମେ କିନ୍ତୁ ସେଇଟା ଏକ୍ସପୋଜ ହେଇନି ଦୁନିଆ ଆଗରେ ଆମ ଘର ଭିତରେ ରହି ବେଶୀ କିଛି ମଜା ଆସିଲାନି ନଟ୍ ଇଣ୍ଟରେଷ୍ଟିଂ ବେଟର୍ କିନ୍ତୁ ବେଟର୍ ଲାଗୁଛି ମୋତେ ଅନ୍ୟ ପାର୍କମାନଙ୍କ ଠାରୁ ତ ରାଜାରାଣୀ ପାର୍କଟା ବେଶୀ ବେଟର୍ ଲାଗେ ରାଜାରାଣୀ ପାର୍କ ରାଜାରାଣୀ ମନ୍ଦିରଟା ହିଁ ପ୍ଲସ୍ ପଏଣ୍ଟ ତା କ୍ୟାଟେଗୋରୀ ଦେଖ ସୀତାରା ତମନ୍ନା ସାଙ୍ଗରେ ଫଟୋ ଉଠେଇଛି ତାରା କି କ'ଣ ହେଲା ତମନ୍ନା ସାଙ୍ଗରେ ଫଟୋ ଉଠେଇକି ଟ୍ୱିଟ୍ କରିଥିଲା ତା ଜୀବନ ସାର୍ଥକ ହେଇଗଲା ତୋ ବାପା ତ ତା ସହିତ ଆକ୍ଟିଂ କରୁଛି ତୋ ବାପା ତ ସୁପରଷ୍ଟାର ଯେତେବେଳେ ଚାହିଁଲେ ତାକୁ ତମ ଘରକୁ ଡାକିବ ଜୀବନ ଧନ୍ୟ ହେଇଗଲା ବୋଲି ଲେଖିଥିଲା ବସିବା ପାଇଁ କରିଦିଅନ୍ତି ଆଉ ଟିକେ ମଜା ଆସିବ ଘାସ ଘାସ ଟିକେ ହେଇକି ଭଲ କହିଲ ଭାଇ ଜବରଦସ୍ତ ସତର ନା କ'ଣ फोनटा एटा चाइनीज टैग रे चालू चालू कौन टैग डुप्लिकेट टैग रे फोनटा से लगुच मत भी से फिल हो पकीदेला कि जर्डान फर्डान रे थिला ना सेउटु नहीं आस्ती तो चालू
ହେଇଗଲା ଟେନସନ୍ ଗଲା ଆଉ ହେଇଗଲା ପରମାନେଣ୍ଟ ତ ହବନି ସେ ଯାହାହେଲେ ଟାଇମ୍ ଲାଗିବ ପଛେ ହେଇଯିବ ଆଉ। ହେଇଯାଉ ଆଉ। ଆରେ କ'ଣ ଗୋଟେ ୟଙ୍ଗ ଡକ୍ଟର ଗୋଟେ ମରିଯାଇଛି ପୁରା। ହଁ ଇଣ୍ଡିଆର ବା ସ୍କେଟିଂ କରିବାର ଏରିଆ। କହିଲି ତୁ ଯଦି 60 ନେଇଥାନ୍ତୁ ମନେ ମନେ ମୁଁ କହିଲି ତ ଗାର୍ଲଫ୍ରେଣ୍ଡଟା କରିଥାନ୍ତୁ। ପାର୍କର ନାମଟି ହେଉଛି ମଧୁସୂଦନ ଦାସ ପାର୍କ, ପୋଖରୀପୁଟ, ଭୁବନେଶ୍ୱର।